ନମସ୍କାର ଆଜ୍ଞା। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ କଥାଟା ଅଛି। ଭାବୁଥିବେ କ'ଣ କଥା। ସମସ୍ତେ ଡ୍ରାଇଭର ସମାଜ ପାଇଁ ଏ କଥାଟି ନିଶ୍ଚିତ ଭାବରେ ଅଛି, କିନ୍ତୁ ସମସ୍ତେ ଏ ଭିଡ଼ିଓଟିକି ଦେଖିପାରିବେ। କିଛିଟା ଶିକ୍ଷାଗତ କଥା ଅଛି। ପ୍ରଥମେ କହିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ଦୁଇଟା ଭିଡ଼ିଓ ଦେଖନ୍ତୁ। ଦୁଇଟା ଭିଡ଼ିଓ ପରେ ନିହାତି ଭାବରେ କିଛି ଭଲ ବାର୍ତ୍ତା ଅଛି। ଦେଖି ଚାଲନ୍ତୁ। ଇଏ ଗୋଟେ ଦୃଶ୍ୟ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ। ଜଣେ ଆପଣମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା, ମାନେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ତାକୁ ଟେକା ମାରୁଛନ୍ତି। ମାରିବା ପାଇଁ ବି ପଛଉନାହାନ୍ତି। ବୁଝିପାରୁନାହାନ୍ତି, ସେଇ ଲୋକ ହିଁ ଆପଣଙ୍କୁ ଅଟକେଇବା। ଆପଣ କ'ଣ କରିବେ? ଆପଣ ବୁଝିପାରୁନାହାନ୍ତି କିଏ ଚେଷ୍ଟା କରୁଛି। ଆପଣଙ୍କ ସାମ୍ନାରେ ସିଏ ଅଛି। ତ ଲାଷ୍ଟକୁ ସେ କ'ଣ କଲା? ଯେତେବେଳେ ଟେକା ଆପଣ ଫୋପାଡ଼ିଲେ, ସେ ବାଧ୍ୟ ହେଇକି ଛାଡ଼ିଦେଲା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇ ଜାଗାଟା ଦେଖନ୍ତୁ। ବଳଦ ଦୁଇ ଜଣଙ୍କର କ'ଣ କାମ ଅଛି? ସେମାନେ ମାଡ଼ଗୋଳ କାହିଁ ଲାଗିବେ? ସେ ସିନା ମାଡ଼ଗୋଳ ଲାଗିଲା ବେଳକୁ ଦେଖ, ଲୋକ ହସୁଛନ୍ତି, ଚାରିପଟେ ଲୋକମାନେ ହସୁଛନ୍ତି। ତ ଠିକ୍ ସେଇଭଳିଆ ପରିସ୍ଥିତି ମନେ ଆମମାନଙ୍କର ଅଛି। ନିଶ୍ଚିତ ଭାବରେ ୟା ଉପରେ କଥା କରିବା, ବାର୍ତ୍ତା ନେବା। ଆସନ୍ତୁ, ଜୟ ଜଗନ୍ନାଥ। ଦେଖିଲେ ନା? ପ୍ରଥମ ଭିଡ଼ିଓ ଦେଖିଲେ, ଜଣେ ଅଟକେଇବା ପାଇଁ ଚାହୁଁଛି ଘରଟିକୁ, କିନ୍ତୁ ସେଇ ଘରର ଲୋକ ଟେକା ମାରୁଛନ୍ତି। ସେ ଲାଷ୍ଟକୁ କ'ଣ କଲା? କହିଲା, ଭାଇ, ମୁଁ ଅଟକେଇଲି, କିନ୍ତୁ ଅଟକେଇଲି, କିନ୍ତୁ ମୋତେ ଲୋକ ଟେକା ମାରିଲେ। ସେଠୁ ବାଧ୍ୟ ହେଇକି ସେ ସାଇଡ୍ ହେଇଗଲା। ଲାଷ୍ଟକୁ କ'ଣ ହେଲା? ସେ ଯେଉଁ ଘରୁ ଟେକା ଆସୁଥିଲା, ସେ ଘର ବର୍ବାଦ ବର୍ବାଦ ହେଲା। ଫାର୍ଷ୍ଟ ପଏଣ୍ଟ ଆସିବା, ଏ କଥା ଉପରେ ନିଶ୍ଚିତ ଭାବରେ ଆସିବା। ସେକେଣ୍ଡ ପଏଣ୍ଟ ହେଉଛି, ଦୁଇଟି ବଳଦ ମାଡ଼ଗୋଳ ଲାଗୁଛନ୍ତି। କିଏ ମାଡ଼ଗୋଳ ଲଗାଉଛନ୍ତି? ଅଲଗା ଅଲଗା ଲୋକ ମାଡ଼ଗୋଳ ଲଗାଉଛନ୍ତି। ଦୁଇଟି ବଳଦଙ୍କର କିଛି ମାନେ ମତଲବ ନାହିଁ ମାଡ଼ଗୋଳ ଲାଗିବାର, କିନ୍ତୁ ଦୁଇଟି ବଳଦ ମାଡ଼ଗୋଳ ଲାଗୁଛନ୍ତି। ଯେତେବେଳେ ଦୁଇଟି ବଳଦ ମାଡ଼ଗୋଳ ଲାଗୁଛନ୍ତି, ସେତେବେଳେ ଲୋକ ଦେଖିକିରି ତାଳି ମାରୁଛନ୍ତି। ଖଣ୍ଡିଆ ଖାବରା ହେଉଛି ସେଇ ବଳଦ, ଖଣ୍ଡିଆ ଖାବରା ହେଉଛି ତାଙ୍କ ଶିଙ୍ଗ, କିନ୍ତୁ ଲୋକ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି। ଠିକ୍ ସେଇଭଳି ବର୍ତ୍ତମାନ ପରିସ୍ଥିତି ଡ୍ରାଇଭର ସମାଜର। ଆଜି ପଞ୍ଚୁ ପାଣ୍ଡବ ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଯଦି ବାହାରୁ କିଛି ଶକ୍ତି ଅଛି, ସଂଘଟିକୁ ଭାଙ୍ଗିବା ପାଇଁ ସେମାନେ ଫୋର୍ସ କରୁଛନ୍ତି, କିନ୍ତୁ ଆମେମାନେ କ'ଣ କରୁଛନ୍ତି? ତାଙ୍କ ଉପରେ ଟେକା ଛାଟୁଛନ୍ତି। ପଞ୍ଚୁ ପାଣ୍ଡବ ପଇସା ଖାଇଗଲେ, ପଞ୍ଚୁ ପାଣ୍ଡବ ଅମକ କରିଦେଲେ, ଆମେ ଏ ପ୍ରକାର ଆଲୋଚନା କରୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଆମେ ଟେକା ମାରୁଛନ୍ତି। ଯେତେବେଳେ ସେ ଅନୁଭବ କରିବେ, ସେଇ ଯେଉଁମାନଙ୍କ ପାଇଁ ଆମେ ଆମ ପରିବାର ଛାଡ଼ି ଆମକୁ ରୋଗାଗ୍ରସ୍ତ ହେଲୁଣି, ଆମେ ଦ୍ୱିପହରେ ଖାଇପାରୁନାହୁଁ, ମିଟିଂ ଯାଇ ଯାଇକି ଏମିତି ଗୋଟେ ଅଭ୍ୟସ୍ତ ହେଇଗଲାଣି, ସକାଳେ ଜଳଖିଆ ନାହିଁ, ଦ୍ୱିପହରେ ଜଳଖିଆ ନାହିଁ, ମାନେ ଖାଇବା ନାହିଁ, 4ଟା ବେଳେ ଖାଇ ଖାଇକି ଡାଇବେଟିସ୍ ବାହାରି ପଡ଼ିଲାଣି, ସେତେବେଳେ ଲାଷ୍ଟକୁ କ'ଣ କରିବେ? ଭାଇ, ତମେ ଯାହା କରୁଛ କର, ମୋର ଆଉ କିଛି କହିବାର ନାହିଁ। ସେତେବେଳେ ଡ୍ରାଇଭର ସମାଜ ଘୁଷୁଡ଼ି ପଡ଼ିବ। ସେତେବେଳେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ। ଯେମିତି ପାଣିରେ ଗଡ଼ି ପଡ଼ିଲା, ସେଇ ପାଣିରେ ଗଡ଼ି ପଡ଼ିଲା ସେଇ ଘରଟି, ସେଇଭଳିଆ ମହାସଂଘଟି ଘରଟି ଗଡ଼ି ପଡ଼ିବ ଭାଇମାନେ। ତ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଯଦି କିଛିଟା କେଉଁଠି କେମିତି ଯଦି ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ସମସ୍ତ ମହାସଂଘକୁ ବଦନାମ କରିବା ପାଇଁ ନୁହେଁ, ଆମେ ତାକୁ ଟିକେ ସଜାଡ଼ିବାକୁ ଚେଷ୍ଟା କରିବା, ଆମେ ଟିକେ ଶକ୍ତ କରିବାକୁ ଚେଷ୍ଟା କରିବା। ଠିକ୍ ସେଇଭଳିଆ ଆଜ୍ଞା, ଆମେ ଯେତେବେଳେ ଲଢ଼ାଲଢ଼ି ହେଉଛନ୍ତି, ନିଜ ଭିତରେ ଝଗଡ଼ା ଲାଗୁଛନ୍ତି, ଠିକ୍ ସେଇ ସମୟରେ ଚାରିଆଡ଼େ ଲୋକ ତାଳି ମାରୁଛନ୍ତି। ସେଇ ବଳଦ କଥାଟି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ତ ଅନୁରୋଧ କରିବି ସମସ୍ତ ଭାଇ ବନ୍ଧୁମାନଙ୍କୁ, ତ ୟା ଉପରେ ନିଶ୍ଚିତ ଭାବରେ ତର୍ଜମା କରିବା ଦରକାର। ଯଦି ଏ ଭିଡ଼ିଓରେ କିଛି ଆପଣଙ୍କୁ ଶିକ୍ଷା ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଅଲଗା ଲୋକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ, ଅଲଗା ଗ୍ରୁପରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ କିଛି ଭୁଲ କହିଛି, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ନିହାତି ଭାବରେ ମୋତେ ମଧ୍ୟ କିଛି ଶିଖିବାକୁ ମିଳିବ। ଜୟ ଜଗନ୍ନାଥ, ନମସ୍କାର।